কেমিতি কালুক মো দিলটা কহে রুক টিকে বনি যা বনি যা রে দিবানা স্কুটির নায়ক বুদ্ধাদিত্য বাহারে পাগ বহুত ভাল আছে স্কুটি চলাইবারে মজা বি আসুছি নায়ক একাকি এনজয় করুছন্তি নিজর রাইড কু পুনি মঝিরে মঝিরে কাহাকু টিকে দেখুছন্তি পুনি কেবে কেবে গাড়ি বন্ধ করি কাহা বাটকু চাহি রহুছন্তি ইয়ে হেউছন্তি গোপাল তরঙ্গর নুয়া সিনেমা আস্তিক নাস্তিকর গোপাল অফিসরু ফেরুছন্তি ঘরকু কিন্তু ঘর ভিতরকু যিবা পরিবর্তে কাহাকু দেখুছন্তি বাহারে সিনেমার গোপাল ওর বুদ্ধাদিত্য কেতে এনজয় করুছন্তি স্কুটি রাইডকু মোর স্মৃতি জাগ্রত হয়ে গেল কারণ মোর কলেজ ডেজরে মু কাইনেটিক হন্ডা চলাউতলি এই সুইচ ওলা প্রথম আসিতিলা এন্ড বিশ্বাস করন্তু সে কাইনেটিক হন্ডাটা এবে বি মো গ্যারেজরে অছি তার আও কিছু রিপেয়ার হেপনি স্পেয়ার পার্টস মিলিনি তো সে কলেজ পরে আজি স্কুটি চলাইলি তো ভারি মজা লাগুতলা বুলাইবাকু কলেজ দিন মনে পড়ে যাউলা তফাত এতিকি কিছু নাই সেতবে দেখিলা পছরে কি বসি নথিলে এবে বি কি পছরে বসি না বুঝু বুঝু জনা পড়িলা গোপাল নিজ স্ত্রীঙ্কু দেখুছন্তি ঘর বাহারে কাহিকি ও কণ করুছন্তি তাহা দেখুছন্তি গোপা঳ঙ্ক স্ত্রী ভূমিকারে নায়িকা সুপ্রিয়া সুপ্রিয়া এই সিনেমারে ঘরর বহু ভূমিকারে নজর আসিবে আরে আজ দেখিলি ততে নবীন বয়সিবা দিল কহুছি মোর হিল স্টেশন নেই কি বড়া তোর মচকি মচকি হাস তু পটিং ফিটিং বেসা গলতিরে থর মিস্টেক হেলে তবু নাহি দোসা আমা ফটো ভাইরাল যদি হেলা বিলিভ মি মধুবালা মধুবালা ও হো মধুবালা এ মধুবালা মাথারে সিন্দুর বেকরে মঙ্গলসূত্র আও হাতরে শঙ্খা পিঁধিছন্তি নায়িকা পূর্বরু দর্শক লভ পাই কুছ ভি করেগারে নায়িকা সুপ্রিয়াঙ্কু তরঙ্গ সিনে প্রোডকশন সিনেমারে দেখিথিলে ମୁଁ ହେଲି କଳାକାର ମୋତେ ଯେଉଁ ଚରିତ୍ର ଦେବେ ମୁଁ ସେଇ ଚରିତ୍ର ହେଇଯିବି ଫାର୍ଷ୍ଟ ଫିଲ୍ମରେ ମୋତେ ସେମିତି ଚରିତ୍ରଟେ ମିଳିଥିଲା ଗୀତ ତମେ ଯାହା କହିଲ ସେକ୍ସି ହଟ୍ ଯାହା ବି ବଟ୍ ସେଥିରେ ବି ମୋର ଚରିତ୍ର ଇନୋସେଣ୍ଟ ଥିଲା ଏକଦମ୍ ଶାନ୍ତଶିଷ୍ଟ ଝିଅ ମୋ ମୁହଁଟା କାହିଁକି ଜାଣି ଲୋକମାନେ ସବୁବେଳେ ବହୁତ ଇନୋସେଣ୍ଟ ଇଏରେ ଭାବିନିଅନ୍ତି ମୁଁ ନୁହେଁ କିନ୍ତୁ ବସ୍ ଦେଖାଯାଏ ତେଣୁ ଲୋକ ସେଇଟା ଏଥିରେ ବି ସେମିତି ଅଛି ବହୁତ ଶାନ୍ତଶିଷ୍ଟ ଗୋଟେ ବୋହୁଟେ ଯିଏ ଠାକୁର ପୂଜାପାଠ କରେ ତା ଭିତରେ ବି ବହୁତ କାହାଣୀ ଅଛି ଆସ୍ତିକ ନାସ୍ତିକ ସିନେମାର ଟାଇଟେଲରୁ ଆପଣମାନେ କିଛି କିଛି ଗେସ୍ କରିପାରୁଥିବେ ନିଶ୍ଚୟ କେହି ଭଗବାନଙ୍କୁ ବିଶ୍ୱାସ କରୁଥିବେ ତ ଆଉ କେହି କରୁନଥିବେ କିନ୍ତୁ ତା ମଧ୍ୟରେ କିଛି ଏମିତି ଟ୍ୱିଷ୍ଟ ଆସିବ ତାହା ଜଣାପଡ଼ିବ ଫିଲ୍ମ ରିଲିଜ୍ ପରେ ଏ ସିନେମାରେ ପ୍ରଥମ ଥର ପାଇଁ ଏକାଠି ସ୍କ୍ରିନ୍ ସେୟାର କରୁଛନ୍ତି ବୁଦ୍ଧାଦିତ୍ୟ ଏବଂ ସୁପ୍ରିୟା ଆକ୍ଚୁଆଲି ନାସ୍ତିକ ମୁଁ ଆରମ୍ଭରୁ ଆଉ ଭଗବାନଙ୍କୁ ମଜା ଉଡ଼ାଏ ଥଟା ଉଡ଼ାଏ ଏବଂ ଅବିଶ୍ୱାସ ବି କରେ ପ୍ରଶ୍ନ ବି ଉଠାଏ କେଉଁଠି ନା କେଉଁଠି ସମସ୍ତେ ବି ସେ ପ୍ରଶ୍ନ ବେଳେବେଳେ ଭଗବାନଙ୍କୁ ପଚାରନ୍ତି ଆପଣ ହୁଅନ୍ତୁ ବନ୍ଧୁଗଣ ହୁଅନ୍ତୁ ନିଶ୍ଚୟ ଭଗବାନଙ୍କୁ ଏଇଆ କାହିଁ ହେଉଛି ସେ ଅମୁକର କାହିଁ ହେଉଛି ସେ ପିଲାର କାହିଁ ହେଉଛି ଇଏ କାହିଁ କଷ୍ଟ ହେଉଛି କରୋନା କାହିଁ ହେଉଛି ନିର୍ଯାତନା କାହିଁ ହେଉଛି ତ ସିଏ ସେଇ ଭାବନାରେ ଯାଉଛି କିନ୍ତୁ ତଥାପି ହସଖୁସିଆ ଫ୍ୟାମିଲି ସ୍ତ୍ରୀ ଅଛି ସାନ ଭାଇ ଅଛି ଭଉଣୀ ଅଛି ସମସ୍ତଙ୍କୁ ବହୁତ ଭଲ ପାଏ ଗୋଟେ ଫ୍ୟାମିଲି ଷ୍ଟୋରି କିନ୍ତୁ ଏମିତି ଗୋଟେ ଜିନିଷ ତା'ର ଟର୍ଣ୍ଣିଂ ପଏଣ୍ଟ ଆସିବ ଗୋଟେ ତା'ର ଜୀବନରେ ଗୋଟେ ଏମିତି ଟ୍ରାଜେଡ଼ି ହେବ ଯେତେବେଳେ ସେ ଆହୁରି ଅବିଶ୍ୱାସ ହେଇଯିବ ଭଗବାନ ପ୍ରଶ୍ନ ଉଠେ ପଚାରିବ କିନ୍ତୁ କ'ଣ ଗୋଟେ ଦୃଷ୍ଟିକୋଣ ତା'ର ବଦଳିଯିବ ଏମିତି କିଛି ଶକ୍ତି ବି ତାକୁ ଆସିଯିବ ଜଣେ ମୁଁ କହିବାକୁ ଚାହୁଁନି ଯେ ସିଏ ପରିପୂର୍ଣ୍ଣ ରୂପେ ଆସ୍ତିକ ହୋଇଯିବ ଏବଂ ସେ ନିଜ ପାଇଁ ଅନ୍ୟଙ୍କ ଭଲ ପାଇଁ ସେ ଶକ୍ତିଗୁଡ଼ାକୁ ପ୍ରୟୋଗ କରିବ
ମଣିଷ ମନର ଭ୍ରମ ଦୂର କରିବାକୁ ଭଗବାନ ବେଳେବେଳେ ଧରାକୁ ଓହ୍ଲାଇଥାନ୍ତି। ତାଙ୍କୁ ଭଲ ପାଉଥିବା ଏବଂ ତାଙ୍କୁ ଘୃଣା କରୁଥିବା ମଣିଷକୁ ପରୀକ୍ଷାରେ ପକାନ୍ତି ଆଉ ତାଙ୍କୁ ଜୀବନ ବିଷୟରେ କିଛି ବୁଝାଇଥାନ୍ତି। ଏଇଭଳି କିଛି କଥା ଓ କାହାଣୀକୁ ନେଇ ତିଆରି ହୋଇଛି ସିନେମା ଆସ୍ତିକ ନାସ୍ତିକ, ଯାହାର ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ସୁଧାଂଶୁ ସାହୁ। ଏଇଟା ଗୋଟେ ସହରର କାହାଣୀ, କିନ୍ତୁ ସହରର ଗୋଟେ ଶିକ୍ଷିତ ପରିବାରର କାହାଣୀ, ଯେଉଁମାନେ କି ହାପି ଫ୍ୟାମିଲି, ହଜବ୍ୟାଣ୍ଡ ଯିଏ ଚାକିରି କରେ ଗୋଟେ ଅଫିସରେ, ଗୋଟେ ଅଫିସର, ଆଉ ସେ କିନ୍ତୁ ବିଶ୍ୱାସ କରେ ନା ଠାକୁରଙ୍କୁ, ୱାଇଫ୍ ବହୁତ ବିଶ୍ୱାସ କରେ ଠାକୁରଙ୍କୁ। ତା ଭିତରେ କ'ଣ ଏମିତି ଗୋଟେ ହେଉଛି ପରିବର୍ତ୍ତନ ଯେ ଓଲଟା ହୋଇଯାଉଛି, ଗୋଟେ ସମୟ ଆସିଛି ସ୍ୱାମୀ ପୁରା ଆସ୍ତିକ ହୋଇଯାଇଛି, ସ୍ତ୍ରୀ ପୁରା ନାସ୍ତିକ ହୋଇଯାଇଛି, ଆଉ ତାରି ଉପରେ ଆମର କାହାଣୀଟା। ଆଉ ଆକ୍ଚୁଆଲି ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ 2 ଘଣ୍ଟା 15 ମିନିଟ୍ର, ଯେଉଁଟାକି ଦର୍ଶକଙ୍କୁ ବାନ୍ଧି ରଖିବ, କ'ଣ ହେଉଛି, କ'ଣ ହେବାକୁ ଯାଉଛି, କ'ଣ ହେବ, ଏମିତି ଗୋଟେ କାହାଣୀ। ବହୁତ କମେଡ଼ି, ଇମୋସନ୍ସ ଆଣ୍ଡ ଲଭ୍ ସବୁ ମିଶିକି ଗୋଟେ ଫେଣ୍ଟାଫେଣ୍ଟି ଖାଣ୍ଟି, ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ଏଣ୍ଟରଟେନମେଣ୍ଟ। ଗୋପାଳଙ୍କର ହସିଲା ଖୁସିଲା ସଂସାର, ଘରର ମୁରବୀ ଗୋପାଳ, ଭାଇ ଭଉଣୀ କିଛି କହିବା ପୂର୍ବରୁ ବଡ଼ ଭାଇ ଗୋପାଳ ସାନ ଭାଇ ପାଇଁ ମନ ଲାଖି ବାଇକ୍ ହେଉ କି ଗେଲି ଭଉଣୀ ପାଇଁ ମନ ପସନ୍ଦର ଜୀବନସାଥୀ ବାଛି ଦେଇଥାନ୍ତି। ଏହି କାହାଣୀ ହେଉଛି ତରଙ୍ଗର ନୂଆ ସିନେମା ଆସ୍ତିକ ନାସ୍ତିକର। ଆସ୍ତିକ ନାସ୍ତିକରେ ପ୍ରଥମେ ନାସ୍ତିକ ଥିଲେ ନାୟକ, କିନ୍ତୁ କ'ଣ ଏଭଳି ପରିସ୍ଥିତି ପଡ଼ିଲା ଯାହାଫଳରେ ବଦଳିଗଲା ସବୁକିଛି। କ୍ୟାମେରା ରେଡି, ଟେକ୍ନିସିଆନ୍ ବି ତୟାର, ନିର୍ଦ୍ଦେଶକ ଆକ୍ସନ୍ କହିବା ମାତ୍ରେ ଆରମ୍ଭ ହେଉଛି ସଟ୍। ନାୟକ ବୁଦ୍ଧାଦିତ୍ୟ ସିନ୍ କରୁଛନ୍ତି। ନାୟିକା କାହିଁକି ବଦଳିଗଲେ? ପ୍ରଥମରୁ ଭଗବାନଙ୍କୁ ବିଶ୍ୱାସ କରୁଥିଲେ, କିନ୍ତୁ ଏବେ କାହିଁକି ସବୁକୁ ଭୁଲିଗଲେ? ମୁଁ ମାନେ ଦୁଇଟା ଅଛି, ମୁଁ ଆସ୍ତିକ ବି ଅଛି, ମୁଁ ନାସ୍ତିକ ବି ଅଛି, ସେଇଟା ମାନେ ଫିଲ୍ମ ଦେଖିଲେ ଜାଣିବେ। ହାଫ୍ ଅଫ୍ ଦ ଫିଲ୍ମ ମୁଁ ଆସ୍ତିକ ଅଛି, ମୁଁ ଠାକୁରଙ୍କୁ ପୂଜାପାଠ କରୁଛି, ତାଙ୍କୁ ଭଲ ପାଉଛି, ଆଉ ସେକେଣ୍ଡ ହାଫ୍ରେ ମାନେ ମୁଁ ଠାକୁରଙ୍କୁ ଲିଟରାଲି ମୋ ଘରୁ ବିଦା କରିଦେଉଛି। ତେଣୁ ଏଇଟା ହିଁ ଟ୍ୱିଷ୍ଟ କି କେମିତି କିଛି କିଛିଟା ଲୋକ ଅଛନ୍ତି ପୁରା ବହୁତ ମନ ଧ୍ୟାନ ଦେଇ ପୂଜା କରୁଥିବେ କିଛି ଫଳର ଆଶା ନ ରଖିକି, କିନ୍ତୁ ଯେତେବେଳେ ଆମ ଲାଇଫ୍ରେ କିଛି ଖରାପ ଘଟିଯାଏ ଆମେ ସାଙ୍ଗେ ସାଙ୍ଗେ ରାଗିଯାଉ ଠାକୁରଙ୍କ ଉପରେ କି ତୋ ପାଇଁ ଏଇଟା ହେଲା, ତୁ କିଛି କରିଲୁନି ମୋ ପାଇଁ। ତେଣୁ ସେ ରାଗରେ ଆସିକି ମୁଁ ଠାକୁରଙ୍କୁ କହୁଛି କି ତମେ ମୋ ପୂଜା ପାଇବା ଯୋଗ୍ୟ ନୁହଁ, ପଳାଅ ଏଠୁ, ଟାଟା ବାଏ ବାଏ। ମୋର ପ୍ରଥମ ଥର ତାଙ୍କ ସହିତ କାର୍ଯ୍ୟ କରୁଛି ଏବଂ ସୁପ୍ରିୟାଙ୍କୁ ମୁଁ ମନେ ପକେ 2016 ତାଙ୍କ ଲଭ୍ କେଲି କୁଛ ବି କରେ ଆପଣ ତରଙ୍ଗ ପ୍ରଡ଼କ୍ସନ୍, ମୁଁ ଦେଖିକି ବହୁତ ଇମ୍ପ୍ରେସ୍ଡ ହୋଇଥିଲି। ମୋର ତ ଅଭ୍ୟାସ ଜାଣିଛନ୍ତି, ମୁଁ ସେ ତାଙ୍କୁ ଗୋଟେ ମେସେଜ୍ କରିଥିଲି ବହୁତ ଭଲ ଲାଗିଥିଲା, ସେ ବିଶ୍ୱାସ କରିପାରୁନଥିଲେ। ଦେନ୍ ତାଙ୍କର ଫିଲ୍ମସ୍ ମୁଁ ଦେଖିକି ପରସ୍ପର ସହିତ ଆମେ ଶୋଜ୍ରେ ଦେଖାଉ ଯେ କେବେ କାମ କରିବା, କେବେ କାର୍ଯ୍ୟ କରିବା, ସବୁଠୁ ଖୁସି ଲାଗୁଛି। ଇଟ୍ ମାଇଟ୍ ସାଉଣ୍ଡ ଭେରି କ୍ଲିଶିଡ୍ ଯେ ଆପଣଙ୍କ ପ୍ରଶ୍ନର ମୁଁ ସଠିକ୍ ଉତ୍ତର ଦେଉଛି, କିନ୍ତୁ ଏଇଟା ଟିମ୍, ନିର୍ଦ୍ଦେଶକ ସମସ୍ତେ କହୁଛନ୍ତି ଯେ ଆମର ଗୋଟେ ବଢ଼ିଆ କେମିଷ୍ଟ୍ରି ହେଉଛି, ଯେଉଁ ଟିକିଏ ସ୍ୱିଟନେସ୍, ଯେଉଁ ସ୍ୱାମୀ ସ୍ତ୍ରୀର ନୋକ୍ ଜୋକ୍, ମୁଁ ବହୁତ ଭଲ ପାଉଛି ମୋ ୱାଇଫ୍କୁ, କିନ୍ତୁ କାରଣ ମୁଁ ନାସ୍ତିକ, ସିଏ ଆସ୍ତିକ, ତ ଆମର ଯେଉଁ ନୋକ୍ ଜୋକ୍ଟା ରହୁଛି କିନ୍ତୁ ସେଇଟା ଅତି ସିରିୟସ୍ ହେଉନାହିଁ, ବହୁତ ଭଲ ପାଏ ତାଙ୍କୁ, ସିଏ ହେଉଛି। ତା'ପରେ ତାଙ୍କର ବି ଗୋଟେ ଚରିତ୍ରରେ 360 ଡିଗ୍ରୀ ଚେଞ୍ଜ ହେଉଛି, ତ ଆମ ଦୁଇ ଜଣଙ୍କ ପାଇଁ ଯେତିକି ସ୍ୱିଟନେସ୍, ସେତିକି ରୋମାଣ୍ଟିକ୍, ସେତିକି ଭାବବିହଳ ବି ଅଛି ସିନ୍ସ। ପରଦାରେ ବଡ଼ ଭାଇ ବନିଛନ୍ତି ନାୟକ ବୁଦ୍ଧାଦିତ୍ୟ, ଘରର ମୁରବୀ ସିଏ, ସବୁ ଭାଇ ଭଉଣୀମାନଙ୍କର ଭଲମନ୍ଦ ବୁଝିବା ଦାୟିତ୍ୱ ତାଙ୍କ ଉପରେ। ବଡ଼ ଭାଇ କିଭଳି ଭୁଲିଯିବେ ନିଜ ସାନ ଭାଇକୁ? ସାନ ଭାଇ ପାଇଁ ତା ମନପସନ୍ଦର ଗାଡ଼ିଟି କିଣିଦେଇଛନ୍ତି। ସାନ ଭାଇ ଏଇ ଗିଫ୍ଟ ଦେଖି ପୁରା ଖୁସି, ହେବେନି ବା କାହିଁକି, ଏତେ ସୁନ୍ଦର ଗିଫ୍ଟ ଯେହେତୁ ମିଳିଛି। ଏଥର ଗୋଟେ ବହୁତ ସୁନ୍ଦର ଚରିତ୍ର, ଏଗେନ୍ ସୁଧାଂଶୁ ସାର୍ଙ୍କ ସାଙ୍ଗରେ କାମ, ତରଙ୍ଗ ସିନେ ପ୍ରଡ଼କ୍ସନ୍ ସାଙ୍ଗରେ କାମ। ସୋ ଚରିତ୍ରଟା ଟିକିଏ ସସ୍ପିସିୟସ୍ ଅଛି, ତା'ର କିଛି କିଛି ଶେଡ୍ସ ଆମେ କାହାଣୀରେ ଦେଖେଇଛୁ, ଆଉ କିଛି ସସ୍ପେନ୍ସ ରହୁଛି ଯେଉଁଟାକି ପରେ ରିଭେଲ୍ ହେଉଛି। ଏବେ ମୁଁ ରିଭେଲ୍ କରିବିନି, ଆଶା କରିବି ଦର୍ଶକ ବନ୍ଧୁମାନେ ସେଇଟାକୁ ଦେଖିବେ। ହସିଲା ଖୁସିଲା ସଂସାର, ଗୋପାଳଙ୍କର ଭଲ ସ୍ତ୍ରୀ, ସାନ ଭାଇ ଏବଂ ସାନ ଭଉଣୀ, ଭାଇ ଭଉଣୀଙ୍କ ସବୁ କଥା ବୁଝନ୍ତି ନାୟକ, ଯାହାକୁ ଯାହା ଦରକାର ସବୁ ଆଣନ୍ତି।
ପାରିବାରିକ ଡ୍ରାମାକୁ ନେଇ ତିଆରି ହେଉଛି ସିନେମା ଆସ୍ତିକ ନାସ୍ତିକ। ठिकाना मिल गला खुशी अजाना चला बाटे हेलु छाई।